ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ ଏସ୍ ଏନ୍ ବେହେରା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରୁ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ଯାଇକି ପହଞ୍ଚିବ। ଆଜିର ଟପିକ୍ ହେଲା ଯେ ସବୁ ମନ୍ଦିରରେ ବ୍ରାହ୍ମଣମାନେ ପୂଜା କରୁଛନ୍ତି, କାହିଁକି ଶିବ ମନ୍ଦିରରେ ବ୍ରାହ୍ମଣମାନେ ପୂଜା କରୁନାହାନ୍ତି, କେବଳ ଶୂଦ୍ରମାନେ ପୂଜା କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହା ସତ୍ୟଯୁଗର କଥା। ଥରେ ସନକ କୁମାର ଋଷି ବୈକୁଣ୍ଠପୁରକୁ ଗଲେ। ଯେତେବେଳେ ସନକ କୁମାର ଋଷି ବୈକୁଣ୍ଠପୁରରେ ଯାଇକି ପହଞ୍ଚିଲେ, ଦେବହରି ଶ୍ରୀ ବିଷ୍ଣୁ ନିଜ ଆସନରୁ ଉଠି ଋଷିଙ୍କୁ ପ୍ରଣାମ କଲେ। ସାଧୁ ସନ୍ଥ ଋଷିମାନଙ୍କୁ ପ୍ରଭୁ ସମ୍ମାନ କରୁଥିଲେ। ତେଣୁକରି ସନକ ଋଷିକୁ ପ୍ରଣାମ କଲା ପରେ ଆସିବାର ଅଭିପ୍ରାୟ ବିଷୟରେ ପଚାରିଲେ। ସନକ ଋଷି ହାତ ଯୋଡ଼ି କହିଲେ, ପ୍ରଭୁ, ବହୁଦିନ ହେଇଗଲା ଆପଣଙ୍କର ବିଷ୍ଣୁ ନିର୍ମାଲ୍ୟ ଟିକେ ପାଇବା ପାଇଁ ମୋର ଆଶା ଥିଲା। ତେଣୁକରି ବିଷ୍ଣୁ ନିର୍ମାଲ୍ୟ ଟିକେ ପାଇବି ଆଶାରେ ଆଜି ଆପଣଙ୍କ ପୁରକୁ ଗମନ କରିଛି। ଏହା ଶୁଣି ବିଷ୍ଣୁ ବହୁତ ଖୁସି ହେଇ ନିଜର ବିଷ୍ଣୁ ନିର୍ମାଲ୍ୟ ଟିକେ ସନକ ଋଷିକୁ ଦେଲେ। ସନକ ଋଷି ବିଷ୍ଣୁ ନିର୍ମାଲ୍ୟ ପାଇ ବହୁତ ଖୁସିରେ ସେଥିରୁ କିଛି ନିଜେ ଗ୍ରହଣ କଲା, ଆଉ କିଛି ବଳକା ନିଜର କଣ୍ଠୁଳିରେ ବାନ୍ଧିକି ରଖିଲା। ତାପରେ ପ୍ରଭୁଙ୍କୁ ପ୍ରଣାମ ଜଣାଇ ନିଜ ଘର ଅଭିମୁଖେ ପ୍ରତ୍ୟାବର୍ତ୍ତନ କଲା। ସନକ ଋଷି ବାଟରେ ଯାଉଥାନ୍ତି, ଏହି ସମୟରେ ଭୋଳାନାଥ ପ୍ରଭୁ ଶିବ ଭେଟ ହେଲା। ସନକ ଋଷିଙ୍କୁ ଦେଖି ପ୍ରଭୁ ପ୍ରଣାମ ଜଣାଇଲେ। ତାପରେ ପଚାରିଲେ ଯେ ଋଷି, ଆପଣ କୁଆଡ଼େ ଯାଇଥିଲେ? ସନକ ଋଷି କହିଲେ ଯେ ବହୁତ ଦିନ ହେଲା ମୁଁ ବିଷ୍ଣୁ ନିର୍ମାଲ୍ୟ ଟିକେ ପାଇନଥିଲି, ତେଣୁକରି ବିଷ୍ଣୁ ନିର୍ମାଲ୍ୟ ପାଇବା ଆଶାରେ ବୈକୁଣ୍ଠପୁରକୁ ଯାଇଥିଲି ଏବଂ ପ୍ରଭୁ ଶ୍ରୀ ଦେବହରି ମୋତେ ତାଙ୍କର କିଛି ବିଷ୍ଣୁ ନିର୍ମାଲ୍ୟ ଦେଲେ। ସେଥିରୁ ମୁଁ କିଛି ଭକ୍ଷଣ କଲି ଏବଂ କିଛି ସାଙ୍ଗରେ ଧରିଛି ଆଉ ଯାଉଛି। ଶିବ କହିଲେ, କେତେ ଭାଗ୍ୟବାନ ଆପଣ, ଆମେମାନେ କେତେ ଜପ କେତେ ତପ କରିକି ବି ବିଷ୍ଣୁ ନିର୍ମାଲ୍ୟ ଟିକେ ପାଇପାରୁନୁ। ତେଣୁକରି ଯଦି ଆପଣଙ୍କ ପାଖରେ ଟିକେ ବିଷ୍ଣୁ ନିର୍ମାଲ୍ୟ ଅଛି, ସେଥିରୁ କିଛି ମୋତେ ଦିଅନ୍ତୁ। ସନକ ଋଷି ନିଜର ଗଣ୍ଠୁଳିରୁ କାଢ଼ି କିଛି ବିଷ୍ଣୁ ନିର୍ମାଲ୍ୟ ଶିବଙ୍କୁ ଦେଲେ। ଶିବ ତାହା ଭକ୍ଷଣ କରି ବହୁତ ଖୁସିରେ ଡମ୍ବୁରୁ ବଜାଇ ନାଚ କଲେ। ବିଷ୍ଣୁ ନିର୍ମାଲ୍ୟ ପାଇଛନ୍ତି ଆଉ ବିଷ୍ଣୁ ନିର୍ମାଲ୍ୟ ସେ ଭକ୍ଷଣ କରିଛନ୍ତି, ଏହା ଖୁସିରେ ଡମ୍ବୁରୁ ବଜାଇ ସେ ନାଚ କଲେ। ଏ ନାଚର ଶବ୍ଦ ଦେବୀ ପାର୍ବତୀ ଶୁଣି ସେହି ସ୍ଥାନକୁ ଆସି ପହଞ୍ଚିଲେ। ଏତେ ଖୁସିରେ ଡମ୍ବୁରୁ ବଜାଇ କାହିଁକି ନାଚୁଛ, ଏହାର କାରଣ କ'ଣ, ଏକଥା ଦେବୀ ପାର୍ବତୀ ଶିବଙ୍କୁ ପଚାରିଲେ। ଶିବ କହିଲେ, ଦେବୀ, ବହୁତ ଦିନ ହେଇଗଲା ବିଷ୍ଣୁ ନିର୍ମାଲ୍ୟ ଟିକେ ପାଟିରେ ପଡ଼ିନଥିଲା, ତେଣୁକରି ଆଜି ସନକ ଋଷି କିଛି ବିଷ୍ଣୁ ନିର୍ମାଲ୍ୟ ମୋତେ ଦେଲେ, ତେଣୁକରି ତାହା ଖାଇ ମୁଁ ଖୁସିରେ ଆଜି ନାଚୁଛି। ଦେବୀ ପାର୍ବତୀ କହିଲେ ଯେ ମୋ ପାଇଁ କିଛି ରଖିଛ କି? ଶିବ କହିଲେ, ନା, ଆପଣଙ୍କ ପାଇଁ କିଛି ରଖିନି। ସନକ ଋଷି ଯାହା ଦେଲେ ମୁଁ ସେଟା ଭକ୍ଷଣ କଲି, ମୁଁ ଖାଇଦେଲି। ଦେବୀ ପାର୍ବତୀ କ୍ରୋଧର ବଶବର୍ତ୍ତୀ ହେଇ ଶିବଙ୍କୁ କହିଲେ ଯେ ଆପଣଙ୍କ ଜଣେ ସଙ୍ଗିନୀ, ଆପଣଙ୍କ ଜଣେ ପ୍ରିୟ ସଖୀ ଅଛି, ଏକଥା ଆପଣଙ୍କର ମନେ ରହିଲା ନାହିଁ, ତେଣୁକରି ଯାହା ଆପଣ ପାଇଲେ ତାହା ନିଜେ ଭକ୍ଷଣ କଲେ, ମୋ କଥା ଆପଣଙ୍କୁ ମନେ ପଡ଼ିଲା ନାହିଁ। ହେ ପ୍ରଭୁ, ମୁଁ ଆଜି ଆପଣଙ୍କୁ ଅଭିଶାପ ଦେଉଛି ଯେ ଯେ ବ୍ରାହ୍ମଣ ପାଖରୁ ଆପଣ ବିଷ୍ଣୁ ନିର୍ମାଲ୍ୟ ପାଇ ଖୁସିରେ ଆଜି ନାଚୁଛନ୍ତି, ସେଇ ବ୍ରାହ୍ମଣମାନଙ୍କର ପୂଜାରୁ ଆପଣ ଦିନେ ବଞ୍ଚିତ ହେବେ। ସେଇ ବ୍ରାହ୍ମଣମାନେ ଆପଣଙ୍କୁ କେବେ ପୂଜା କରିବେ ନାହିଁ। ତେଣୁକରି ଯେତେ ଶିବ ମନ୍ଦିର ଅଛି, ସବୁ ଶିବ ମନ୍ଦିରରେ ଆଜିକାଲି ଆଉ ବ୍ରାହ୍ମଣମାନେ ପୂଜା କରୁନାହାନ୍ତି, ଶୂଦ୍ରମାନେ ପୂଜା କରୁଛନ୍ତି। ତାପରେ କ୍ରୋଧର ବଶବର୍ତ୍ତୀ ହୋଇ ଦେବୀ ପାର୍ବତୀ ନିଜ ସ୍ୱାମୀକୁ ଅଭିଶାପ ଦେଲେ। ତାପରେ କିଛି ସମୟ ପରେ ଯେତେବେଳେ କ୍ରୋଧ କମିଗଲା ଦେବୀ ପାର୍ବତୀଙ୍କର, ସେ ନିଜେ ଚିନ୍ତା କଲେ ଯେ ବ୍ରାହ୍ମଣ ହେଉଛି ସର୍ବଶ୍ରେଷ୍ଠ ଜାତି, ସେ ଯଦି ମୋ ସ୍ୱାମୀକୁ ପୂଜା କରିବେ ନାହିଁ ତାହେଲେ ମୁଁ କେମିତି ବ୍ରାହ୍ମଣମାନଙ୍କ ଠାରୁ ପୂଜା ଗ୍ରହଣ କରିବି। ତେଣୁକରି ସେଇଦିନ ଠାରୁ ଦେବୀ ପାର୍ବତୀ ନିଜେ ବି ବ୍ରାହ୍ମଣମାନଙ୍କର ପୂଜା ଠାରୁ ବଞ୍ଚିତ ହେଲେ। ତେଣୁକରି ସବୁ ଶିବ ମନ୍ଦିରମାନଙ୍କରେ ବ୍ରାହ୍ମଣମାନେ ପୂଜା କରୁନାହାନ୍ତି, ଶୂଦ୍ରମାନେ ପୂଜା କରୁଛନ୍ତି। ଆଉ ସବୁ ଦେବୀ ମନ୍ଦିରମାନଙ୍କରେ ବ୍ରାହ୍ମଣ ପୂଜା କରୁନାହିଁ, ଶୂଦ୍ରମାନେ ପୂଜା କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓକୁ ପସନ୍ଦ ଆସୁଛି ଆପଣଙ୍କୁ, ଲାଇକ୍ଟେ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ତାର ସୂଚନା ଯାଇକି ପହଞ୍ଚିବ। ରହୁଛି, ନମସ୍କାର।